ଡାକ୍ତରଙ୍କର ଅବହେଳାରୁ ରୋଗୀଙ୍କ ପେଟରେ ରହିଗଲା କଇଁଚି, ଆଉ ତାହା ପୁଣି ଜଣାପଡ଼ିଲା ଦୀର୍ଘ ବର୍ଷେ ପରେ। ଡାକ୍ତରଙ୍କୁ ଏ ଦୁନିଆରେ ଦ୍ୱିତୀୟ ଭଗବାନ ବୋଲି କହନ୍ତି। ସେ ଚାହିଁଲେ ରୋଗୀର ଜୀବନ ବଞ୍ଚାନ୍ତି, ନହେଲେ ରୋଗୀର ମୃତ୍ୟୁ ସୁନିଶ୍ଚିତ। ଆଉ ଏବେ ଡାକ୍ତରଙ୍କ ଅବହେଳା କାରଣରୁ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି ଜଣେ ମହିଳା। ଏପରି ଘଟଣା ଘଟିଛି ସିଡ୍ନି ସେଣ୍ଟ ଜର୍ଜ ହସ୍ପିଟାଲରେ। 2001ରେ ଡାକ୍ତରଙ୍କର ଅବହେଳା କାରଣରୁ ରହିଯାଇଥିଲା କହିଛି, ଆଉ ମହିଳାଙ୍କ ନାଁ ହେଉଛି ସ୍କିନର। ଅସ୍ତ୍ରୋପଚାରର ଏକ ବର୍ଷ ପରେ ସ୍କିନରଙ୍କ ପେଟରେ ଯନ୍ତ୍ରଣା ହୋଇଥିଲା। ସେ ଚିକିତ୍ସା ପାଇଁ ଡାକ୍ତରଙ୍କ ପାଖକୁ ଆସିଥିଲେ। ଡାକ୍ତର ତାଙ୍କ ପେଟରେ ଏକ୍ସରେ କରିବାକୁ କହିଥିଲେ, ଆଉ ଏକ୍ସରେ ରିପୋର୍ଟ ଦେଖିବା ପରେ ସମସ୍ତେ ଚକିତ, ଡାକ୍ତର ମଧ୍ୟ ଆଚମ୍ବିତ, କାରଣ ବୃଦ୍ଧା ସ୍କିନରଙ୍କ ପେଟରେ ଥିଲା 6.7 ଇଞ୍ଚର ଏକ କଇଁଚି, ଯାହା ଦେଖି ସମସ୍ତେ ହତବାକ୍। ଆଉ ସଙ୍ଗେ ସଙ୍ଗେ ଅସ୍ତ୍ରୋପଚାର କରି ଡାକ୍ତର କଇଁଚିକୁ ବାହାର କରିଦେଇଛନ୍ତି। ସୌଭାଗ୍ୟବଶତଃ ଏକ ବର୍ଷ ଧରି କଇଁଚି ବୃଦ୍ଧାଙ୍କ ପେଟରେ ରହିଥିବା ବେଳେ କୌଣସି ପ୍ରକାର ସଂକ୍ରମଣ ହୋଇନାହିଁ, ଆଉ ନିଜର ଜୀବନକୁ ପୁଣି ଫେରିପାଇଛନ୍ତି ବୃଦ୍ଧା ଜଣଙ୍କ। ରିପୋର୍ଟ ପ୍ରତିଦିନ ଟିଭି।